କଟକରେ ନବବିବାହିତା ଦେବଦମ୍ପତିଙ୍କ ନଗର ପରିକ୍ରମା। କଟକର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଚହଟେଶ୍ୱରଙ୍କ ବିଜେପୀଠ ସ୍ଥଳୀଠାରେ ଗତକାଲି ପବିତ୍ର ଶୀତଳଷଷ୍ଠୀରେ ପ୍ରଭୁ ଶ୍ରୀ ଚହଟେଶ୍ୱରଙ୍କ ସହିତ ମାତା ପାର୍ବତୀଙ୍କ ଶୁଭ ବିବାହ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ପୌରାଣିକ ମତବାଦ ଅନୁଯାୟୀ ନବବିବାହିତା ଦେବଦମ୍ପତିଙ୍କୁ ସୁସଜ୍ଜିତ ବିମାନରେ ବିଜେ କରାଯାଇ ଦେବବାଦ୍ୟ ଓ ସଂକୀର୍ତ୍ତନ ସହ ନଗର ପରିକ୍ରମା କରାଯାଇଥିଲା। ଏହି ସମସ୍ତ ଦେବକାର୍ଯ୍ୟ ତଥା ସନାତନ ଧର୍ମର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଶ୍ରୀ ଚହଟେଶ୍ୱର ମନ୍ଦିର ପରିଚାଳନା କମିଟି ଓ ବିଡ଼ାନାସୀ ଗ୍ରାମ୍ୟ କମିଟିର ସହଯୋଗ ବିଶେଷ ପ୍ରଶଂସନୀୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପ୍ରଭୁଙ୍କ ଲୀଳା, ତାଙ୍କର ଶୁଭ ବିବାହରେ ଆମମାନଙ୍କର ବହୁତ ଭାଗ୍ୟ ଯେ ଆମେ ସେଠାରେ କିଛି ସେବା କରିପାରୁଛୁ। ଆଉ ପ୍ରଭୁ ସେ ଚହଟେଶ୍ୱର ବହୁତ ପୁରୁଣା ମନ୍ଦିର ଆମର, ସେଠାରେ ଦୀର୍ଘ ବାର ବର୍ଷ ହେଲା ଏହି କାର୍ଯ୍ୟକ୍ରମ କରିଆସୁଛନ୍ତି। ଆମର ବରପିତା ଶ୍ରୀଯୁକ୍ତ ବାବାଚନ୍ଦ୍ର ବେହେରା ଏବଂ ପୂଜାଙ୍କ ଶ୍ରୀଯୁକ୍ତ ପାଢ଼ୀ ସେମାନଙ୍କ ଉଦ୍ୟମରେ ଆଉ ଆମର ବିଡ଼ାନାସୀ ଗ୍ରାମ କମିଟି ତଥା ଚହଟେଶ୍ୱର ପରିଚାଳନା କମିଟି ଆଉ ବିଡ଼ାନାସୀ ସମସ୍ତ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ସହଯୋଗରେ ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ହୋଇଆସୁଛି। ଆମର ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଏହିଭଳି ଜଗତର ମଙ୍ଗଳ କରିଥାନ୍ତୁ। ତାଙ୍କ ଲୀଳା ନୀଳା ଏପରି ପ୍ରତିବର୍ଷ ଚାଲୁଥାଉ। ଆମର ସୌଭାଗ୍ୟ ଯେ ଆମକୁ ପ୍ରଭୁଙ୍କ ବରଦାନ ହଉ, ଏହିଭଳି ଆମେ ତାଙ୍କର ସେବା ପ୍ରତିବର୍ଷ କରିପାରୁଥିଲୁ। ସେମାନେ ସବୁବେଳେ ଯେଭଳି ନିଜର କରି ଭଲ ପାଉଥିଲେ କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ ତଦନ୍ତ ନ୍ୟୁଜ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଶେୟାର କରନ୍ତୁ।